ବାପା ଅଗରବାଳି କିରେ? ନା ନା ସେପଟେ କୋଉଟା ଛତା ଖୋଲିବାକୁ ପଡିବ। ଏଟା କି ସେ ଘରଟା? ଆଚ୍ଛା ଆଚ୍ଛା। ବାପା ଅଗରବାଳ? ବାପା ଅଗରବାଳ? अरे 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 पीसा प्रणाम। प्रणाम तेरे ना। पीसा अलग अलग ब्रांड ଓ ଏଇଟା ତରତରେ ପଳାଏ। ଆରେ ବାପା ଅଗରବାଳ ଭଲ ଅଛଟି? पीसा ତମର ତ ଏଇ ଗୁଣ ମତେ ଭଲ ଲାଗୁନି ଆଉ। ମୋ ବାପା ମୋ ନା କେତେ ସୁନ୍ଦରରେ ଦେଇଛନ୍ତି ମାପ୍ଲେକ୍ସ ଅଗ୍ରୱାଲ। କଣ ମାକାସ? ପୀସା ତମ ଦ୍ୱାରା କିଛି ହବନି। କେତେ ଦିନ ପରେ ଆସ ଘର ଆଡେ ଟିକେ ଆସ। ଚାଲ। ଆରେ ବାପା ବୁଲୁ ଅଜା ଆସିଲେ ଜଲ୍ଦି ଆ ଚେଟା ଧରିଆ। ଆରେ ଗୋଲୁ अब्बा साईराम ଆୟୁଷ୍ମାନ ଖୁରାନା ରଣବୀର କାପୁର। ଆରେ ବାପା ଭଲ ଅଛୁ ଗୋଲୁ? ଦେଖେ ଆଜି ଦୋକାନ ବନ୍ଦ ଥିଲା ବୁଝିଲୁ, ତୋ ପାଇଁ ମୁଁ କିଛି ଆଣିନି। ଜାଣିକି ପୀସା ସକାଳୁ ଆଇଛ। ବାପା କଣ କହିଲେ? ଅଜା କଣ ଆଣିଦେବି କହିଥିଲ? କାହିଁକି ଛାନିଆ ହଉଛୁ? ଆ ତୁ ବସ। ଛୋଟ ଥାଉ ମୁଁ ଅଜା ଦିଅ ମୁଁ ଖେଳିବି। ଆରେ କାହିଁକି କହୁଛୁ? ଆରେ ମୁଁ ବୁଢା ଲୋକଟା, ଖରା ଦିନ ନା କୋଣ ଅସୁବିଧା କରିବି। भाई यहाँ पे क्या हो रहा है भाई? यहाँ पे क्या हो रहा भाई? ये क्या हो गया? क्या भाई मैं भाई ये क्या हो रहा है? ଆଉ ପୀସା ହଁ। ପାଣି କଣ ବ୍ୟବସ୍ଥା କରିବି? ଆରେ ତୋ କଥା କଣ ମୁଁ ମନା କରିପାରେ? ଆରେ ଯତେ ଶୀଘ୍ର ଯା ଧରିଆ। अब्बा साईराम ନାତିଆ ନେ ତ ଖର୍ଚ୍ଚ କର। Exactly.